ଗର୍ଭଣା ସଂକ୍ରାନ୍ତି। ଏହା ଏକ କୃଷିଭିତ୍ତିକ ପର୍ବ। 12ଟି ରାଶି ଅନୁସାରେ 12 ସଂକ୍ରାନ୍ତି ନାମିତ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ସେଇଥିପାଇଁ ସଂକ୍ରାନ୍ତିର ପୂର୍ବ ଦିନକୁ ମାସାନ୍ତ କୁହାଯାଏ। ସେହି ଅନୁସାରେ ତୁଳା ମାସର ସଂକ୍ରାନ୍ତିକୁ ତୁଳା ସଂକ୍ରାନ୍ତି ଓ ଗର୍ଭଣା ସଂକ୍ରାନ୍ତି କୁହାଯାଏ। କେହି କେହି ଏହାକୁ କାଠିବସା ସଂକ୍ରାନ୍ତି କହନ୍ତି। ଏହି ମାସରେ ସୂର୍ଯ୍ୟ ଦକ୍ଷିଣାୟନ ଥାନ୍ତି ଓ ମାସାଧିପତି ବୃହସ୍ପତି ହୋଇଥାନ୍ତି। ଏହି ସମୟରେ ଧାନ୍ୟକ୍ଷେତ ସବୁଜିମା ଧାରଣ କରି ଗର୍ଭାଧାନ ପାଇଁ ପ୍ରସ୍ତୁତ ହେଉଥାଏ। ତେଣୁ କୃଷକଟିଏ ଗର୍ଭଣା ସଂକ୍ରାନ୍ତି ପାଳନ କରି ଘରେ ମହାଲକ୍ଷ୍ମୀଙ୍କୁ ଆରାଧନା କରେ। ଧାନ ଗଛ ଗର୍ଭର ସୁରକ୍ଷା ପାଇଁ ଗର୍ଭଣା ଗଛ ଡାଳ କ୍ଷେତରେ ପୋତି ଲକ୍ଷ୍ମୀଙ୍କୁ ସ୍ମରଣ କରି କୁହେ, ହେ ମା ଲକ୍ଷ୍ମୀ, ଆପଣ ଧାନ୍ୟଲକ୍ଷ୍ମୀ ରୂପେ କ୍ଷେତରେ ଅବସ୍ଥାନ କରନ୍ତୁ ଓ ଲକ୍ଷ ଲକ୍ଷ ଜୀବଙ୍କର ଖାଦ୍ୟ ଯୋଗାଡ଼ କରନ୍ତୁ। କୃଷକ ଗୃହିଣୀ ଏହି ଦିନ ଘରଦ୍ୱାର ଲିପାପୋଛା କରି ଚିତା ପକାଇ ଖଟୁଲିରେ ଗର୍ଭଣା ଡାଳ ଥୋଇ ଗୁଆ କଞ୍ଚା ନଡ଼ିଆ ପତ୍ରରେ ଛତା ପଖିଆ ଗଉଣୀ ମାଉଣୀ ତିଆରି କରେ ଓ ପୂଜା ନୈବେଦ୍ୟ ବାଢ଼େ। ଏହାପରେ ଏହି ଡାଳ କ୍ଷେତକୁ ଯାଏ। ଘରେ ଘରେ ଏହି ଦିନ ବିଭିନ୍ନ ଡାଲି ଓ ସାତ ପରିବା ମିଶାଇ ନଡ଼ିଆ ମୁଗ ପକାଇ ଘାଣ୍ଟ ପ୍ରସ୍ତୁତ କରନ୍ତି ଓ ପେଟ ଭରି ଖାଆନ୍ତି। କୃଷକର ଧାରଣା ଗର୍ଭ ପୁରାଇ ଖାଇଲେ ଧାନ ଭଲ ଅମଳ ହେବ। ସୂର୍ଯ୍ୟ ଦେବତା ଏହି ଦିନ ଗୋଟିଏ ରାଶି ଅର୍ଥାତ୍ କନ୍ୟା ରାଶିରୁ ତୁଳା ରାଶିକୁ ସଂକ୍ରମଣ କରୁଥିବାରୁ ଏହାକୁ ତୁଳା ସଂକ୍ରାନ୍ତି ମଧ୍ୟ କହନ୍ତି। ସକଳ ଶକ୍ତିର ଆଧାର ଜୟ ବିରଞ୍ଚି ନାରାୟଣଙ୍କର ଜୟ।